ଧରାପୃଷ୍ଠରୁ ବିଦାୟ ନେବେ ମା ଜଗତ ଜନନୀ। ଦୀର୍ଘ ଦିନ ହେବ ଚଳଚଞ୍ଚଳ ଥିବା ସହର ଏବେ ଶାନ୍ତ ପଡ଼ିଯିବ। ବିଜୟା ଦଶମୀରେ ମା ସମଗ୍ର ଧରାପୃଷ୍ଠକୁ ଆଶୀର୍ବାଦ ଦେଇ ଜଳାଭିଷେକ ନେବେ। ମା ଯିବା ଆଗରୁ ସମସ୍ତଙ୍କ ଆଖିରେ ଭରି ରହିଛି ଲୁହ। ଦଶମୀ ନୀତିକାନ୍ତି ଶେଷ କରାଯାଇ ମାଙ୍କୁ ଦିଆଯାଇଛି ବିସର୍ଜନ। ଶାନ୍ତି ମାର୍ଜନା ପରେ କାନି ଚାଉଳ ଅର୍ପଣ କରି ମାଙ୍କ ପାଦରେ ଅଳତା ଲଗାଇ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ଏବେ ଆମର ଦଶମୀ ବିହିତ ପୂଜା ସରିଲାଣି, କେବଳ ମାଙ୍କର ଭିକ୍ଷା ନିଆଯିବ, ଅନ୍ନପୂର୍ଣ୍ଣା ସ୍ତୋତ୍ରରେ ସେ ଭିକ୍ଷାଟା ନିଆଯିବ, ଦେଲେ ସମସ୍ତଙ୍କର ମଙ୍ଗଳ ପାଇଁ ଏ ଭିକ୍ଷାଟା ଆମର ଚାଲିଛି। ସେପଟେ ବାଲେଶ୍ୱରର ଦୁର୍ଗା ପୂଜାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ମଣ୍ଡପରେ ସଧବା ମହିଳାମାନଙ୍କ ଦଶମୀ ସିନ୍ଦୁର ଖେଳ। ସହରର ପୁରାତନ ତଥା ହାତ ଗଣତି ପୂଜା ମଣ୍ଡପରେ କାହିଁ କେଉଁ କାଳରୁ ଦେଖିବାକୁ ମିଳେ ଏହି ଦୁର୍ଲଭ ଦୃଶ୍ୟ। ମଣ୍ଡପରେ ମା ଦୁର୍ଗାଙ୍କ ପାଞ୍ଚ ଦିନ ରହଣି ପରେ ସଧବା ବେଶରେ ବିଦାୟ ଦିଆଯାଇଥାଏ। ଏହି ଅବସରରେ ନିଜର ଶଙ୍ଖା ସିନ୍ଦୁରର ସୁରକ୍ଷା ଭିକ୍ଷା କରି ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ନାଚିଥାନ୍ତି ଆଉ ଭାବବିହ୍ୱଳ ହୋଇଥାନ୍ତି। ବହୁତ ଖୁସିରେ ଆସିଥିଲେ ଆମେ, ବହୁତ ଖୁସି। ଆଜି କିନ୍ତୁ ବହୁତ ଦୁଃଖ, ଦୁଃଖ ଭିତରେ ବି ଆମକୁ ବିଦାୟ ଦେବା ପାଇଁ ପଡ଼ୁଛି। ଯେମିତି ଝିଅ ଗୋଟେ ଯାଏ ସେମିତିକା ଦୁଃଖରେ ହିଁ ତାଙ୍କୁ ବିଦାୟ କରିବାକୁ ପଡ଼େ, କିନ୍ତୁ ଗଲାବେଳେ ମାନେ ଖୁସି ଖୁସିରେ ବିଦାୟ କରିବାଟା ମାଆଙ୍କ ପାଇଁ ଭଲ, ଆମମାନଙ୍କ ପାଇଁ ଭଲ। ମନ ଆସିଲି ଯେ ମା ଆସିଥିଲେ ଯେ ପୃଥିବୀର କଲ୍ୟାଣ ପାଇଁ। ସମସ୍ତେ ମାଆଙ୍କୁ ଭଲ ପାଆନ୍ତି, ସମସ୍ତେ ଖୋଜନ୍ତି ମା ଆସିବାର, ଏତେ ମାନେ ଖୁସି ହୁଅନ୍ତି ସମସ୍ତେ, ମାନେ କହିବାର ନାହିଁ। କିନ୍ତୁ ମାଆକୁ ଏତିକି ମାଗିଲି, ପୃଥିବୀର କଲ୍ୟାଣ କରନ୍ତୁ ଆଉ ମୋର ପରିବାର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଗୋଟେ ଝିଅର ବାହାଘର ପାଇଁ ଯେମିତି ଗୋଟେ ପ୍ରସ୍ତୁତି ଚାଲିଥାଏ, ସେମିତି ମାସେ ପୂର୍ବରୁ ଆମେ ମା ଆସିବାର ଆମେ ପ୍ରସ୍ତୁତି କରିଥିଲୁ। ଝିଅ ଯେତେବେଳେ ବିଦା ହୁଏ ଯେଉଁ କଷ୍ଟଟା ହୁଏ, ଆଜି ମା ବିଦା ହେଉଛନ୍ତି ଆମକୁ ସେଇଭଳି କଷ୍ଟ ହେଉଛି। ଆମ ଝିଅ ବିଦା ହେଲେ ମାଆଙ୍କୁ ଯେମିତି ଲାଗେ ଆଜି ଆମକୁ ବି ସେଇଆ ଲାଗୁଛି। ଆମେ ଯେମିତି ଆମେ ତାଙ୍କୁ ମାନେ ମୁଁ କର୍ତ୍ତା ହେଇକି ଏଠି ବସୁଛି, ତ ମୋତେ ଲାଗୁଛି ମୁଁ ମୋ ଝିଅକୁ ବିଦା କରୁଛି, ବହୁତ କଷ୍ଟ ଲାଗୁଛି। ହଁ, ଏଇଟା ତ ବିଧିର ବିଧାନ, ଫେର୍ ମାଆ ଆର ବର୍ଷକୁ ଆସିବେ, ସେଥିପାଇଁ ଯେତିକି ଦୁଃଖ ଲାଗୁଛି ସେଇ ବିଶ୍ୱାସ ସେଇ ଆଶାର ସହିତ ଆମେ ମାଆଙ୍କୁ ମେଲାଣି ଦେଉଛୁ ଯେ ମାଆ ଆର ବର୍ଷ ଆଉ ଥରେ ଖୁବ୍ ଶୀଘ୍ର ଆସିବେ, ସାରା ଓଡ଼ିଶାବାସୀଙ୍କୁ ସାରା ବିଶ୍ୱକୁ ଆଶୀର୍ବାଦ କରିବେ, ସେଇ ଆଶାରେ ଆମେ ମାଆଙ୍କୁ ବିଦାୟ ଦେଉଛୁ। ହେଲେ ବି ଆମ ମନରେ ବହୁତ କଷ୍ଟ, ବହୁତ ଦୁଃଖ। ଏଇ ଗାଁରେ ଏଇ ଯେଉଁ ପ୍ରଚେଷ୍ଟା ସମସ୍ତଙ୍କ ଗାଁ ଗ୍ରାମବାସୀମାନଙ୍କର ଯୁବ ସମାଜ ସବୁ ମିଶିକି ଏଇଟା ଯେଉଁ କରିଛନ୍ତି, ବହୁତ ଖୁସିର କଥା। ଆମକୁ ତ ବହୁତ ଖୁସି ଲାଗୁଛି, ଏଠି ସମସ୍ତେ ମିଶିକି ଏଇଟା କରୁଛନ୍ତି। ଆଜି ତ ବହୁତ ଦୁଃଖ ଲାଗୁଛି, ମାଆ ଆଜି ମେଳାଣି ଦିଆ ହେଇଯାଇଛି, ସାର୍ ଆମ ମନରେ ବହୁତ ଦୁଃଖ ଅଛି, ବହୁତ ଦୁଃଖ ଅଛି। ଆମେ ଯେଉଁ ଲଗାତାର ଚାରିଦିନ କାଳ ବହୁତ ଖୁସିରେ ଆନନ୍ଦରେ ପୁରା ଉତ୍ସବ ମୁଖର ପରିବେଶ ଥିଲା, ପୁରା ଆଖପାଖ ପାଞ୍ଚ ସାତ ଗାଁ ସମସ୍ତେ ଏକଜୁଟ ହେଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ମାନେ ପ୍ରତ୍ୟେକ ଘରେ ବନ୍ଧୁବାସ ପରିପୂର୍ଣ୍ଣ, ପିଠାପଣା ବିଭିନ୍ନ ପ୍ରକାର ଜାକଜକମରେ ଚାଲିଛି। ଆନନ୍ଦ ଯେଉଁ ଉତ୍ସବଟା ଆଜି ମେଲାଣି ଦେଲାବେଳକୁ ବହୁତ ଦୁଃଖ ହେଉଛି, ଆଉ ଯାହା ହୁଏ ତ ବିଧିର ବିଧାନ ସିଷ୍ଟମରେ ଚାଲିଛି। ଆଜି ମଧ୍ୟ ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାବେଳେ ସିନ୍ଦୁର ଖେଳ ଏବଂ ଶଙ୍ଖଫୁଙ୍କା ପ୍ରତିଯୋଗିତା ଅଛି। ଏଠାରେ ପାଖାପାଖି 200ରୁ ଅଧିକ ପ୍ରତିଯୋଗୀ ନିଅନ୍ତି। ଆମର ଦୀର୍ଘ 10 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଆସିଛି, ଆଉ ଆପଣମାନଙ୍କର ମାଆଙ୍କର ଆମ ପାଖ ଉପରେ ଆଶୀର୍ବାଦ ରହୁ, ଯେମିତି ଆଗକୁ ଆଗକୁ ଏ କାର୍ଯ୍ୟକ୍ରମ ଆହୁରି ଉତ୍ସବ ମୁଖର ହେଉ, ସୁନ୍ଦର ହେଉ, ଶସ୍ୟଶାଳିନୀ ହେଉ। ମାଙ୍କ ଆଗମନକୁ ନେଇ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏବେ ମେଲାଣିକୁ ନେଇ ଶାନ୍ତ ପଡ଼ିଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜୟଦେବ ପଣ୍ଡିତଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।